କାହିଁକି କେଜାଣି ମୁଁ ଆଜି ନିଜେ ନିଜକୁ ଏ ଅନ୍ଧାର କୋଠରୀ ଭିତରେ ହଜେଇ ଦେଇଛି। କାହିଁକି କେଜାଣି ଆଜି ମୁଁ ଏ ଅନ୍ଧାର କୋଠରୀକୁ ଏତେ ପ୍ରଶ୍ନ କରୁଛି। ହେଲେ ମୋ ପ୍ରଶ୍ନର ଉତ୍ତର ତ ଏ ଅନ୍ଧାର କୋଠରୀ କିଛିଟା ଦେଉଛି, ଆଉ କିଛିଟାର ପ୍ରଶ୍ନର ଉତ୍ତର କାହିଁକି କେଜାଣି ଏମିତି ନୀରବ ରହୁଛି। ଥରେ ମୁଁ ଏ କୋଠରୀକୁ ଦିନେ ପ୍ରଶ୍ନ କଲି ଯେ କାହିଁକି ଏମିତି ସମସ୍ତେ ଆସି ଏ ଘରେ ରହି ଚାଲି ଯାଉଛନ୍ତି। କୋଠରୀରେ ମୋତେ ଉତ୍ତର ଦେଲା, ଆରେ ତୁ ଜାଣିନୁ କି ତୁ ପରା ଗୋଟେ ଭଡ଼ା ଘର। ଏମିତି ସମସ୍ତେ ଆସିବେ, ଭଡ଼ା ଦେବେ, କିଛି ଦିନ ରହିବେ, ତାପରେ ସମସ୍ତେ ଚାଲିଯିବେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ଅନ୍ଧାର କୋଠରୀକୁ କହିଲି, ଆରେ ସମସ୍ତେ ଆସିଲା ବେଳେ ତ ଅଜଣା ହେଇ ଆସୁଛନ୍ତି, ହେଲେ ଗଲାବେଳେ କାହିଁକି ଏମିତି ନିଜର ହେଇଯାଉଛନ୍ତି ଯେ? କୋଠରୀ ଟିକେ ହସିଲା ଓ ମୋତେ ଉତ୍ତର ଦେଲା, ହଁ ଏମିତି ହିଁ ହୁଏ। କିଛିଟା ଲୋକ ତ ଆସନ୍ତି, ଆଉ କିଛି ଲୋକ ଗଲାବେଳେ ହୃଦୟ ଭିତରେ ରହିଯାଆନ୍ତି। ସବୁ ଲୋକ ହୃଦୟ ଭିତରକୁ ଆସନ୍ତିନି, ଓ ଯେଉଁ ଲୋକମାନେ ହୃଦୟ ଭିତରକୁ ଆସିଯାଆନ୍ତି ସେମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଯେତେବେଳେ ଆସନ୍ତି ଅନ୍ଧାର କୋଠରୀ ଆଉ ଭଡ଼ା ଘର ଦୁହେଁଙ୍କୁ ନିଜର କରନ୍ତି। ରାତି ହେଲେ ଅନ୍ଧାର କୋଠରୀକୁ ଭଲ ପାଇଯାଆନ୍ତି, ଦିନ ହେଲେ ଏ ଭଡ଼ା ଘରକୁ ନିଜର କରନ୍ତି। ହେଲେ ସେମାନେ ଗଲାବେଳେ ଥରେ ପଛକୁ ବୁଲିକି ବି ଦେଖନ୍ତିନି ଯେ ଘର ତାଙ୍କ ବିନା କେମିତି କାଟିବ। ସମସ୍ତେ ତ ଆସନ୍ତି, କିଛି ଦିନ ରହିଲା ପରେ ନୂଆ ଘର ଖୋଜନ୍ତି। ଆରେ ଏ ଘରୁ ମୋର ସବୁ ଆଶା ମେଣ୍ଟିଗଲାଣି, ଏବେ ମୋତେ ଦ୍ୱିତୀୟ ଘର ଖୋଜିବାକୁ ପଡ଼ିବ। ନୂଆ ଘର ଯେଉଁଠିକି ମୁଁ ମୋ ସବୁ ସ୍ୱପ୍ନ ପୂର୍ଣ୍ଣ କରିବି। ହେଲେ ସେମାନେ ଭୁଲି ଯାଆନ୍ତି ଯେ ପୁରୁଣା ଘରର ସ୍ମୃତି ସବୁକୁ କେମିତି ଏମିତି ହୁଏ ଯେ ମୁଁ ଅନ୍ଧାର କୋଠରୀକୁ ପ୍ରଶ୍ନ କଲି, କେମିତି ଏମିତି ହୁଏ ଯେ ସେମାନେ କାହିଁକି ଏମିତି ଭୁଲି ଯାଆନ୍ତି ତୁମକୁ ଆଉ ମୋତେ? ଅନ୍ଧାର କୋଠରୀ ପୁଣି ହସି କହିଲା, ଆରେ ପୂର୍ବରୁ କହିଲି ନା ତତେ ଯେ କିଛି ଲୋକ ସ୍ୱାର୍ଥପର ହୋଇଥାନ୍ତି, ଯେ ସେମାନେ କାହିଁକି କେଜାଣି ସମସ୍ତଙ୍କ ହୃଦୟରେ ଖୁବ୍ ଜଲ୍ଦି ରହିଯାଆନ୍ତି। ମୁଁ ବି ନୀରବ ରହିଲି ଆଉ ନିଜେ ନିଜକୁ ଅନ୍ଧାର କୋଠରୀ ଭିତରେ ହଜେଇ ଦେଲି। ଏ ଭଡ଼ା ଘରେ କାଟିଥିବା ସ୍ମୃତି ସବୁକୁ କାହିଁକି କେଜାଣି ଆଜି ଜୋରସେ ମନେ ପଡ଼େ। କାହିଁକି କେଜାଣି ଆଜି ସବୁ ସ୍ମୃତି ଜୋରସେ ମନେ ପଡ଼େ, ଆଉ ଇଚ୍ଛା ହୁଏ ମୋର ଭଡ଼ାଟିଆ ମାନଙ୍କୁ ପୁଣି ଏ ଘରକୁ ଫେରେଇ ଆଣିବାକୁ। ହେଲେ ଅନ୍ଧାର କୋଠରୀ ପରା ଟିକେ ସମୟ ପୂର୍ବରୁ କହିଥିଲା, ଆରେ ସେମାନେ ସବୁ ସ୍ୱାର୍ଥପର ହୋଇଥାନ୍ତି। ଏ ଘର ଯେତେବେଳେ ଯେଉଁ ଲୋକଙ୍କୁ ବେଶୀ ଭଲ ପାଇଯାଏ, କାହିଁକି କେଜାଣି ସେ ଭଡ଼ାଟିଆ ମାନେ ଟିକିଏ ଦୂରକୁ ଚାଲିଯାଆନ୍ତି। ଆଜି ଏ ଘରେ ଭଡ଼ାଟିଆ ନାହିଁ, କିନ୍ତୁ ଭଡ଼ାଟିଆର ସ୍ମୃତି, ଅନ୍ଧାର କୋଠରୀ ଆଉ ଏ ଭଡ଼ା ଘର, ତିନି ଜଣ ମିଶି କାହିଁକି କେଜାଣି ଆଜି ଏତେ ନିଜର ହୋଇଯାଇଛନ୍ତି। ମୋତେ କାହିଁକି କେଜାଣି ରାତିରେ ଏ ଅନ୍ଧାର କୋଠରୀ ଆଉ ଦିନରେ ଭଡ଼ାଟିଆଙ୍କ ସ୍ମୃତି କାହିଁକି କେଜାଣି ଏତେ ନିଜର କରନ୍ତି। ବେଳେବେଳେ ଇଚ୍ଛା ହୁଏ
बेले बेले इच्छा हुए आकाश साथी मिशि जावाई, बेले बेले इच्छा हुए ए आकाश साथी मिशि जावाई और काकर बिंदु होई मो लुह सबको झराइबा पाई। इच्छा हुए पवन सहित मिशि जाई मो भल पाउथिबा मो भड़ाटिया मानक सहित मिशि जावाई। हेले काहींके केजाणी आज ये अंधार घर आउ मु आउ से स्मृति सबू आमे एकाठी होइछु। काहींके केजाणी आमे सबू एकाठी होइछु मो लुहर झरणारे ए घर आज सतरे भिजी जाइछि। मो लुहर झरणारे आज ए घर काहींके केजाणी सतरे भिजी जाइछि। बोधे बोधे भड़ाटियांकर अभाव रही, बोधे आज ए घरे भड़ाटियांकर अभाव रही। जय जगन्नाथ। मुथले मिश्र पूजा ये मोर गोटे छोटिया लेखा। जदि आपण मानक लेखा भल लगे मतामत देवा को भूलें। रहुछि। जय जगन्नाथ।